ଶୁଭ ସନ୍ଧ୍ୟା। ମୁଁ କିଶୋର ଚନ୍ଦ୍ର ପ୍ରଧାନ, ସହକାରୀ ଶିକ୍ଷକ, ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ, ସାରାବଙ୍ଗ ବ୍ଲକ, ଜିଲ୍ଲା ନୂଆପଡ଼ା। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷା ସମ୍ପୃକ୍ତିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରଦ୍ଧେୟ ପିଲାମାନେ, ଆଜି ଆସ ଆମେ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ତୁମର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକା ଉତ୍ଥାନ ସ୍ତର 1ର କାର୍ଯ୍ୟଫର୍ଦ୍ଦ 8 ସମ୍ପର୍କରେ ଆଲୋଚନା କରିବା। ତୁମର ଉତ୍ଥାନ ବହିର ପୃଷ୍ଠା 9ରେ କାର୍ଯ୍ୟଫର୍ଦ୍ଦ 8 ଦିଆଯାଇଛି, ତାକୁ ଦେଖ। ଏଥିରେ ଲେଖାଯାଇଛି, ଆସ ଶୂନ୍ୟସ୍ଥାନ ପୂରଣ କରିବା। ପିଲାମାନେ, ତୁମେ ଏହା ଆଗରୁ ବିଗତ 7ଟି କାର୍ଯ୍ୟଫର୍ଦ୍ଦରେ ଚିତ୍ର ଦେଖି କିଛି ନୂଆ ନୂଆ ଶବ୍ଦ ପଢ଼ିଲ, ଜାଣିଲ ଓ ଶିଖିଲ। ସେହି ସବୁ ଶବ୍ଦ ଗୁଡ଼ିକୁ ମନେ ପକାଇ ଆଜି ଆସ ଏହି କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ଶୂନ୍ୟସ୍ଥାନ ଗୁଡ଼ିକୁ ଆମେ ପୂରଣ କରିବା। ପ୍ରଥମେ ଦିଆଯାଇଛି, ଦେଖ, ତାଳବ୍ୟ ସ ଡ୍ୟାସ୍ ଅଛି, କ'ଣ ହେବ? ଏଥିରେ ର ଲେଖିଲେ ସ୍ୱର ହେବ। ପ ଡ୍ୟାସ୍ ଗଛ ଅଛି, ଏଠାରେ ର ଲେଖିଲେ ହେବ ବରଗଛ। ଓ ଡ୍ୟାସ୍ ଅଛି, ଠ ଲେଖିଲେ ଓଠ ହେବ। କ୍ଷ ଡ୍ୟାସ୍ ଅଛି, ତ ଲେଖିଲେ କ୍ଷତ ହେବ। ସ ଡ୍ୟାସ୍ କ ଅଛି, କ'ଣ ହେବ? ସଡ଼କ। ତାହେଲେ ମଝିରେ ଆମେ ଟ ଲେଖିବା। ପ ଡ୍ୟାସ୍ ଅଛି, ପଣସ ହେବ। ଏଠାରେ ଣ ଓ ଦନ୍ତ୍ୟ ସ ଲେଖିବା। ମ ଡ୍ୟାସ୍ ଲ ଅଛି, କ'ଣ ହେବ? ମହଲ। ମଝିରେ ଆମେ ହ ଲେଖିବା। ଡ୍ୟାସ୍ ଦ ଅଛି, କ'ଣ ହେବ? ବଳଦ। ଏଠାରେ ବ ଓ ଳ ଲେଖିବା। କ ଡ୍ୟାସ୍ ଅଛି, କ'ଣ ହେବ? ମନେ ପକାଅ, କଢ଼, ଢ ଲେଖିବା। ଔ ଡ୍ୟାସ୍ ଅଛି, ଏହା ଔଷଧ ହବ। ଲେଖ ମୂର୍ଦ୍ଧନ୍ୟ ସ ଓ ଧ। ଡ୍ୟାସ୍ ହ୍ରସ୍ୱ ଇ ଅଛି, କ'ଣ ହବ? ହ୍ରସ୍ୱ ଉ ଇ, ଉ ଇ। ଦୀର୍ଘ ଉ ଡ୍ୟାସ୍ ଅଛି, କ'ଣ ହବ? ଉ ନ। ଏଠାରେ ଆମେ ନ ଲେଖିବା। ଉନ ଅର୍ଥ କମ୍, ଉଣା। ଦୀର୍ଘ ଇ ଡ୍ୟାସ୍ ଅଛି, କ'ଣ ହବ? ଈଶ। ଈଶ ଅର୍ଥ ଲଙ୍ଗଳର ଦଣ୍ଡ। ଏ ଡ୍ୟାସ୍ ଅଛି, ଏହା କ ଲେଖିଲେ ହେଇଯିବ ଏକ। ଆ ଡ୍ୟାସ୍ ଅଛି, ଆତ, ଆତ ସୀତାଫଲ। ଚ ଡ୍ୟାସ୍ ଅଛି, ଚଦର ହବ। ଆମେ ମଝିରେ ଦ ଲେଖିବା। ଡ୍ୟାସ୍ ର ଅଛି, ଘ ର। ଆ ଡ୍ୟାସ୍ ଅଛି, ଦୀର୍ଘ ଇ ଲେଖିଲେ ହେବ I. ନ ଡ୍ୟାସ୍ ନ ଅଛି, କ'ଣ ହବ? ଆମର ଆଖିକୁ କ'ଣ କହନ୍ତି? ନୟନ। ହଁ, ଏଠାରେ ଆମେ ୟ ଲେଖିବା, ନୟନ ହେବ। ଏଠାରେ ଅ ଡ୍ୟାସ୍ ର ଅଛି, କ'ଣ ହବ? ମନେ ପକାଅ, ବୋଡ଼ା ସାପ, ତାକୁ କ'ଣ କହନ୍ତି? ଅଜଗର। ତାହେଲେ ଆମେ ଏଠାରେ ବର୍ଗୀୟ ଜ ଗ ଲେଖିଲେ ହେବ ଅଜଗର। ଡ୍ୟାସ୍ ଅ ଅଛି, କ'ଣ ହବ ଏଟା? ଜ ଅ, ଅବର୍ଗ ଜ ଏଠି ଆମେ ଲେଖିବା। ଖ ଡ୍ୟାସ୍ ଅଛି, କ'ଣ ହବ? ଟ, ଖ ଟ। ଡ୍ୟାସ୍ ର ଅଛି, କ'ଣ ହବ? ଡ ର। ନ ଡ୍ୟାସ୍ ଅଛି, କ'ଣ ହବ? ପୁଣି ଆଉ ଥରେ ନୟନ ଲେଖିବା। ଠିକ୍ ଅଛି ପିଲାମାନେ, ତୁମେମାନେ ଏହାକୁ ଏଇଭଳି ଭାବରେ ପୂରଣ କରି ତୁମ ଗ୍ରୁପରେ ପୋଷ୍ଟ କରିବ। ନିଜ ମନକୁ ମଧ୍ୟ ନୂତନ ଶବ୍ଦ ଗୁଡ଼ିକୁ ନେଇ ଏଭଳି ଭାବରେ ଶୂନ୍ୟସ୍ଥାନ କରି ତୁମେ ପୂରଣ କରି କରି ଅଭ୍ୟାସ କରିବ। ଆମେ ସମସ୍ତେ ଭଲ ପାଠ ପଢ଼ିବା, ଦେଶ ଜାତିର ନାମ ରଖିବା। ବର୍ତ୍ତମାନ ସମୟରେ ଆମେ ସମସ୍ତେ ଘରେ ରହିବା, ସୁସ୍ଥ ରହିବା। ଧନ୍ୟବାଦ।